ଆଜି ଆମ ଆମ ଗାଁରେ ଆମ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଶିବିର ସମାରୋହ ଆମର ହୋଇଯାଇଛି। ଆଜି ଏଠି ଡାନି ଭାଇ ଆସିକି ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ କୀର୍ତ୍ତନ ମଣ୍ଡଳୀଙ୍କୁ ଏବଂ ସ୍କୁଲର ପିଲାମାନଙ୍କୁ ଏଠି ସମ୍ବର୍ଦ୍ଧନା କରିଛନ୍ତି। ଆଉ ଏଠି SSC ଗ୍ରୁପ୍ ମାନଙ୍କୁ ଡକା ହୋଇଥିଲା ଏବଂ ବହୁତ ମାତ୍ରାରେ SSC ଗ୍ରୁପ୍ରୁ ପିଲା ଖୁସି ଲୋକ ଆସିଥିଲେ ଏବଂ ଆମ ପଞ୍ଚାୟତରେ ପିଠାର ବି ମଧ୍ୟ ଆୟୋଜନ କରାଯାଇଥିଲେ, ପିଠା ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ଭାଇ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଗଲେ ଏବଂ ଆମ ପଞ୍ଚାୟତର ସମସ୍ତ ବରିଷ୍ଠ ଲୋକ ସବୁ ଆସିକି ଏଠି ଉପସ୍ଥିତ ହୋଇକି ସମସ୍ତେ ଖୁସି ହୋଇକି ଯାଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋ ପଞ୍ଚାୟତ ତରଫରୁ। ସମସ୍ତେ ଏତେ ପରିମାଣ ଲୋକ ଆସି ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।